ଜୟ ଜଗନ୍ନାଥ। 18ତମ ଢେଙ୍କାନାଳ ଜିଲ୍ଲା ମହୋତ୍ସବ 2026 ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଏହି ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି ଓ ସ୍ୱାଭିମାନର ଏକ ଜ୍ୱଳନ୍ତ ଉଦାହରଣ। ଏହି ଉତ୍ସବକୁ ମହାଡମ୍ବର ସହକାରେ ପାଳନ କରୁଥିବାରୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଆୟୋଜକକୁ ଧନ୍ୟବାଦ ଜଣାଉଛି। ଢେଙ୍କାନାଳ କେବଳ ଏକ ଜିଲ୍ଲା ନୁହେଁ, ଏହା ହେଉଛି ବୀରତ୍ୱ ଓ ସଂସ୍କୃତିର ଏକ ପବିତ୍ର ଭୂମି। ଏହି ଅବସରରେ ମୁଁ ଭାରତବର୍ଷର ସବୁଠୁ କନିଷ୍ଠ ଶହୀଦ ତଥା ଢେଙ୍କାନାଳର ଗୌରବ ବୀର ବାଜି ରାଉତଙ୍କୁ ପ୍ରଣାମ ଜଣାଉଛି। ମାତ୍ର 12 ବର୍ଷ ବୟସରେ ବ୍ରିଟିଶ ଗୁଳି ଆଗରେ ସେ ଯେଉଁ ସାହସ ଦେଖାଇଥିଲେ, ତାହା ଆଜି ବି ଆମ ଯୁବପିଢ଼ି ପାଇଁ ଦେଶପ୍ରେମର ସବୁଠୁ ବଡ଼ ଉଦାହରଣ। ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ଚରଣ ପଟ୍ଟନାୟକ, ଗଡ଼ଜାତ ଗାନ୍ଧୀ, ପୂଜ୍ୟ ସାରଙ୍ଗଧର ଦାସ, ମହେଶ ଚନ୍ଦ୍ର ସୁଭାଷ ସିଂ, ମୂଷା ମଲ୍ଲିକ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏବଂ ବିଶିଷ୍ଟ କବି ବ୍ରଜନାଥ ବଡ଼ଜେନାଙ୍କ ପରି ମହାନ ବ୍ୟକ୍ତିତ୍ୱମାନେ ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି। କପିଳାସର ଶିବଲୋକ ଠାରୁ ଆରମ୍ଭ କରି ମହିମା ଧର୍ମର ପ୍ରଚାର ପୀଠ ଜୋରନ୍ଦା ଏବଂ ସପ୍ତଶଯ୍ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଏହି ମାଟିର ପ୍ରତିଟି ଧୂଳିକଣାରେ ଇତିହାସ ଜୀବନ୍ତ। ଖୁସିର ବିଷୟ, ଆଜିର ଢେଙ୍କାନାଳ ଡବଲ ଇଞ୍ଜିନ ସରକାର ପ୍ରୟାସରେ ଶିଳ୍ପ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସମଗ୍ର ଦେଶରେ ଏକ ନୂତନ ପରିଚୟ ସୃଷ୍ଟି କରିବାକୁ ଯାଉଛି। ସେହିପରି ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ 120 କୋଟି ଟଙ୍କା ବ୍ୟୟରେ ବାଜି ରାଉତ ରିଜିଓନାଲ ସ୍ପୋର୍ଟସ ହବ୍ ପ୍ରତିଷ୍ଠା କରାଯାଉଛି। ଜିଲ୍ଲାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ 1200 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଜିଲ୍ଲାବାସୀଙ୍କ ବିଶୁଦ୍ଧ ପାନୀୟ ଜଳର ସ୍ୱପ୍ନ ପୂରଣ ହେବ। କାମାକ୍ଷାନଗର ଓ ହିନ୍ଦୋଳରେ ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ସ୍ୱପ୍ନ ପୂରଣ ହୋଇପାରିଛି। ଏହାଦ୍ୱାରା ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। ଢେଙ୍କାନାଳର ଏହି ସାମଗ୍ରିକ ବିକାଶ ଯାତ୍ରା ଆମକୁ ଏକ ବିକଶିତ ଢେଙ୍କାନାଳ ଗଠନ କରିବାରେ ସହାୟକ ହେବ ବୋଲି ମୋର ପୁରା ବିଶ୍ୱାସ। ବନ୍ଧୁଗଣ, ଶିକ୍ଷା କେବଳ ବହି ଭିତରେ ସୀମିତ ନୁହେଁ। ଆମର ପରମ୍ପରା, ଲୋକକଳା ଏବଂ ସାଂସ୍କୃତିକ ମୂଲ୍ୟବୋଧ ବିଷୟରେ ଜାଣିବା ମଧ୍ୟ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଆମେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଛୁ, ଯାହା ଶିଶୁର ବୌଦ୍ଧିକ ବିକାଶ କରିବାରେ ସହାୟକ ହେବ। ଢେଙ୍କାନାଳର ପ୍ରତିଭାବାନ ଛାତ୍ରଛାତ୍ରୀ ଏବଂ ଯୁବ ସମାଜ କିପରି କେବଳ ଚାକିରି ପଛରେ ନ ଗୋଡ଼ାଇ ନିଜେ ଜଣେ ଜଣେ ୱେଲ୍ଥ କ୍ରିଏଟର ବା ଉଦ୍ୟମୀ ହୋଇପାରିବେ, ସେଥିପାଇଁ ଆମ ସରକାର ସ୍କିଲ୍ ଡେଭଲପମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଆଜିର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ। ଏ ବିକଶିତ ଭାରତର ସ୍ୱପ୍ନ ସେତେବେଳେ ସାର୍ଥକ ହେବ, ଯେତେବେଳେ ଆମର ଆଗାମୀ ପିଢ଼ି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ପୋଷଣ ଅଭିଯାନ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ପିଲାମାନଙ୍କୁ କେବଳ ପାଠ ପଢ଼ାଇଲେ ହେବନି, ସେମାନଙ୍କୁ ସଠିକ ସମୟରେ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ କରିବା ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ମହତ୍ ଅଭିଯାନରେ ସାମିଲ ହେବା। ଆମ ଅଞ୍ଚଳର ସ୍କୁଲ ଓ ଅଙ୍ଗନବାଡ଼ିରେ କୋମଳମତି ପିଲାମାନଙ୍କୁ ସେଓ, ଅଙ୍ଗୁର, ସପୁରୀ ଭଳି ପୁଷ୍ଟିକର ଫଳ ପ୍ରଦାନ କରି ସେମାନଙ୍କୁ ଏକ ସୁସ୍ଥ ଜୀବନ ଦେବା। 2036ରେ ବିକଶିତ ଓଡ଼ିଶା ଗଠନ ପାଇଁ 2026ରୁ ହିଁ ପ୍ରୟାସ ଆରମ୍ଭ କରିବା। ଯେତେବେଳେ ଆମର ଶିଶୁ ସୁସ୍ଥ ହେବେ, ସେତେବେଳେ ଆମେ ଓଡ଼ିଶା ଓ ଭାରତର ଶ୍ରେଷ୍ଠ ରାଜ୍ୟ ହେବା ବୋଲି ପୁରା ବିଶ୍ୱାସ ଆସିବ। ପରିଶେଷରେ ଢେଙ୍କାନାଳ ଜିଲ୍ଲା ମହୋତ୍ସବର ସଫଳତା କାମନା କରୁଛି। ଧନ୍ୟବାଦ।